ନବୀନ ଓଡ଼ିଶାରେ ନୂଆ କିରଣ, ଆମ ଗାଁ ଆମ ବିକାଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ, ଏଠାରେ ରହିଛି 45 ପଞ୍ଚାୟତ ଏବଂ 320 ଗାଁ। ସମୁଦାୟ ଜନସଂଖ୍ୟା 2,22,982। ଏହି ବ୍ଲକର ବିକାଶ ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପ ଅନୁମୋଦନ କରିଛନ୍ତି। 45 କୋଟି ଅଟକଳରେ ଏକ ପୋଲ ନିର୍ମାଣ ହୋଇଛି। 8 କୋଟି ଟଙ୍କା ବ୍ୟୟରେ ଚଢ଼େଇଧରାଠାରେ 33/11 KV ବିଦ୍ୟୁତ୍ କେନ୍ଦ୍ର, ଧର୍ମଶାଳାରେ 4,98,00,000 ଅଟକଳରେ MCH ହସ୍ପିଟାଲ, 4,20,00,000 ବ୍ୟୟରେ କୁମାରୀ ଗାଁ ଦେଉଳି ପାହାଡ଼ରେ ରାସ୍ତା ନିର୍ମାଣ, ଚଣ୍ଡିଖୋଲରେ ଧର୍ମଶାଳା ଭବନ ନିର୍ମାଣ ନିମନ୍ତେ 1,90,00,000, ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ବ୍ରାହ୍ମଣୀ ନଦୀର ଡାହାଣ ବନ୍ଧ ସୁରକ୍ଷା ନିମନ୍ତେ 1,72,00,000 ବ୍ୟୟ କରାଯାଇଛି। ସେହିଭଳି 1,40,00,000 ବ୍ୟୟରେ ନିର୍ମିତ ହୋଇଛି ପଞ୍ଚାୟତ ସମିତି ସଭାଗୃହ। ଧର୍ମଶାଳା ମହାବିଦ୍ୟାଳୟରେ ଛାତ୍ରୀନିବାସ ପାଇଁ 1,02,00,000, ଜାରକା ଶାନ୍ତି ବଜାର ସଡ଼କ ନିର୍ମାଣ 1 କୋଟି, ଜାରକାରେ 80,00,000 ଅଟକଳରେ ଶିଶୁ ପାର୍କ ଓ ଯୁବ ବିକାଶ କେନ୍ଦ୍ର ନିର୍ମାଣରେ ଖର୍ଚ୍ଚ ହୋଇଛି 60,00,000। ବ୍ଲକର ମର୍ଜିତାପୁରଠାରେ କଲ୍ୟାଣ ମଣ୍ଡପ 35,00,000 ଓ ମାହିସାରା କଲ୍ୟାଣ ମଣ୍ଡପ 35,00,000। ଏଥିସହିତ ଆଦର୍ଶ ବିଦ୍ୟାଳୟ, ଷ୍ଟାଡିୟମ ଓ ସଂଗ୍ରହାଳୟ ମଧ୍ୟ ନିର୍ମାଣ କରାଯାଇଛି। ପ୍ରଗତିର ପଥେ ହାତକୁ ହାତ ଧରି ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।